ସେପ୍ଟେମ୍ବର ମାସ ଏକ ତାରିଖ ଶୁକ୍ରବାର ଅର୍ଥାତ୍ ଆଜି ଅପେକ୍ଷାର ଅନ୍ତ ଘଟାଇ ପୁଣି ଆସୁଛି ବଡ଼ ବର୍ଷା। ଆଜି ରାଜ୍ୟର 17 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଥିବାବେଳେ 2 ତାରିଖରୁ ଅର୍ଥାତ୍ ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ପରିମାଣ, ଆଉ 4 ତାରିଖରେ ସୃଷ୍ଟି ହେବ ଲଘୁଚାପ। ତେବେ ଆସନ୍ତୁ ନଜର ପକାଇବା ବର୍ତ୍ତମାନର ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ରାଜ୍ୟର କେଉଁ ସବୁ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ରହିଛି, ଆଉ ତା ସହିତ ଆଗାମୀ ଲଘୁଚାପକୁ ନେଇ କ'ଣ ରହିଛି ଅପଡେଟ୍। ଏସବୁର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏହିପରି ପାଣିପାଗ ସମ୍ବନ୍ଧୀୟ ଅଧିକ ଅପଡେଟ୍ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆନ୍ଧ୍ର ଉପକୂଳ ସମୁଦ୍ର ମଧ୍ୟସ୍ଥ ବାୟୁମଣ୍ଡଳରେ ସମୁଦ୍ର ପତନଠାରୁ 0.9 କିଲୋମିଟର ଉଚ୍ଚତାରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଆଉ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ, ଓ ଆସନ୍ତାକାଲିଠାରୁ ଅର୍ଥାତ୍ 2 ତାରିଖଠାରୁ ରାଜ୍ୟର କିଛି ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ 3 ତାରିଖରେ ରାଜ୍ୟରେ ବିସ୍ତୃତି ବର୍ଷା ସମ୍ଭାବନା ରହିଛି। ଏପଟେ ରାଜ୍ୟରେ ଦୁର୍ବଳ ମୌସୁମୀ ପ୍ରବାହ ଜାରି ରହିଛି। ମୌସୁମୀ ନିମ୍ନଚାପ ରେଖା ତାହାର ସାଧାରଣ ଅବସ୍ଥାନଠାରୁ ଯଥେଷ୍ଟ ଉତ୍ତରରେ ରହିବା ସହ ହିମାଳୟ ପାଦଦେଶରେ ଅବସ୍ଥାନ କରୁଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଅନ୍ୟପକ୍ଷରେ ଏବର୍ଷ ରାଜ୍ୟର ନିଅଣ୍ଟିଆ ବର୍ଷା ଦ୍ୱାରା ଖରିଫ ଫସଲ ମାଡ଼ ଖାଇଛି, ଆଉ ବର୍ତ୍ତମାନ ସୁଦ୍ଧା 18 ଜିଲ୍ଲାରେ ଫସଲ ପ୍ରଭାବିତ ହୋଇଛି। ଏପଟେ ପାଣିପାଗ ବିଭାଗର ଆକଳନ ଅନୁସାରେ ସେପ୍ଟେମ୍ବର 1 ତାରିଖରୁ ଅର୍ଥାତ୍ ଆଜିଠାରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ସମ୍ଭାବ୍ୟ ଲଘୁଚାପ କ୍ରମଶଃ ବୃଦ୍ଧି ପାଇ 4 ତାରିଖରେ ଉତ୍ତର ଆନ୍ଧ୍ର ଉପକୂଳ ଆଉ ସଂଲଗ୍ନ ଓଡ଼ିଶା ଉପକୂଳ ଦୂରରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ 8 କିମ୍ବା 9 ତାରିଖ ପର୍ଯ୍ୟନ୍ତ ତାହା ସମୁଦ୍ରରେ ରହି ରାଜ୍ୟରେ ବର୍ଷା କରାଇବ। ଏବେ ନଜର ପକାଇବା ବର୍ତ୍ତମାନ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ରାଜ୍ୟର କେଉଁ 17 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଅନୁଗୁଳ, ସମ୍ବଲପୁର, ଦେବଗଡ଼, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଆଉ କେନ୍ଦୁଝର। ସବୁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା।